ଆଉ ଟିକେ ଦବ ଆର ପଟୁ ହଁ ହଉ ଠିକ ଅଛି। ସେ ମଣିଷଟା ଗାଧେଇନି ଚିନ୍ତା କରୁନା କେତେବେଳେ ଖାଇନି ଆଜି ଭାତ ଡେକ୍ଚି କାଢ ମୁଁ ଦୁଇକିରି ଯିବି ଭାତଟା ଖାଇନା ନୁଟା ମୁଁ ଯାହା କରିବି ଯେ ଘରରେ କାଢି କାଢି ପଡୁଥ ବେଲା ନହେଲେ ବାଢିବ କା ବାପା କଣ କରୁଛ? କଣ ଖାଉଛ? ମୁଢି। ହଉ ଆଉ ତମେ ଗତ ବର୍ଷ ଗଛ ଲଗେଇଥିଲ କି? କି ଗଛ ଲଗେଇଥିଲ? ପଣସ ଗଛ। କେବେ ଲଗେଇଥିଲ? ଗତ ବର୍ଷ ଲଗେଇଥିଲ। ଗତ ବର୍ଷ କେବେ ଲଗେଇଥିଲ? ଜୁନ 10ରେ ଲଗେଇଥିଲ। ଜୁନ 10 କଣ କି? ଜୁନ 10ରେ କାହିଁକି ଲଗେଇଲ? ତୁମ ଜନ୍ମଦିନ। ଜନ୍ମଦିନରେ ତୁମେ ଗଛ ଲଗେଇଦେଲ? ହଁ କେତେଟା ଗଛ ଲଗେଇଥିଲ? ଦିଟା। କି ଗଛ ଲଗେଇଥିଲ? ପଣସ ଗଛ ଲଗେଇ ଦେଇଥିଲ। ହଉ ଆଉ ପୁଣି ଏ ବର୍ଷ ବି ତ ପୁଣି ଜୁନ 10 ଆସିବ। କଣ କରିବ? ଜୁନ 10ରେ କଣ କରିବ ତମେ? ଗଛ ଲଗେଇବ। ଆଚ୍ଛା ଆଚ୍ଛା। ତମେ ଗତ ବର୍ଷ ଗଛ ଲଗେଇଥିଲ ସେ ଗଛ ବଞ୍ଚିଛି ନା? ବଞ୍ଚିଛି। ହଁ କୋଉଠି କୋଉଠି ଲଗେଇଥିଲ ଗଛ? ଅଛି ଗଛ। ଆଚ୍ଛା ଆଚ୍ଛା ହଉ ଠିକ ଅଛି। ଆଉ ତମେ ଏକା ଲଗଉଛ ନା? ଆଉ ଗୁଗୁଲ ଦିଦି ଲଗେଇଛି। ହଁ କି ଗଛ ଲଗେଇଛି? ଚମ୍ପା ଗଛ। କିଏ? ଗୁଗୁଲ ଦିଦି। କାଲି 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 ତାର କଣ ଥିଲା? କାଲି କଣ ଥିଲା? ଜନ୍ମଦିନ ଥିଲା। କାଲି ଗଛ ଲଗେଇଛି। ଆଚ୍ଛା ଆଚ୍ଛା ହଉ ଠିକ ଅଛି। ତମେ ଯିବ ନା?